ନମସ୍କାର ଫ୍ରେଣ୍ଡସ୍ ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ବିଜୁ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି ଯାହାର ଉଚ୍ଚାରଣ ମାତ୍ରାକେ ହିଁ ନାରୀ ପୁରୁଷରେ ତନ୍ତ୍ରୋକ୍ତ ସମୂହନ ଶକ୍ତିର ସୃଷ୍ଟି ହୋଇଥାଏ ସେ ଆପଣଙ୍କର ପାଖରେ ଥାଆନ୍ତୁ ଅବା ଅନେକ ଦୂରରେ ଆପଣଙ୍କ ପାଖକୁ ତୀବ୍ର ଭାବରେ ଆକର୍ଷିତ ହୋଇ ଆସିଥାନ୍ତି ଏବଂ ଆପଣଙ୍କର ସମସ୍ତ ଅଭିଷ୍ଟକୁ ପୂର୍ଣ୍ଣ କରିଥାନ୍ତି ଆପଣଙ୍କର ଏହା ଯେଉଁଭଳି ଭାବରେ ନୂତନ ସ୍ନେହପ୍ରେମ କ୍ଷେତ୍ରରେ କାର୍ଯ୍ୟ କରିବ ସେହିଭଳି ଭାବରେ ପୁରାତନ ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ମଧ୍ୟ ପୁନରୁଦ୍ଧାର କରିପାରିବ ଅଥବା ପାରିବାରିକ ସ୍ନେହ ସମ୍ପର୍କକୁ ସୁଦୃଢ଼ତା କରିବା ସହ ପରିବାରରେ ଆପଣଙ୍କର ଆସନକୁ ସେଭଳି ଉଚ୍ଚସ୍ତରରେ ରଖିବ ଆପଣ ଯାହା କହିବେ ପରିବାରର ସମସ୍ତ ସଦସ୍ୟ ତାକୁ ମାନିକି ଚାଲିବେ କିମ୍ବା ଆପଣଙ୍କ ଚାକିରୀ ବୃତ୍ତିଗତ କ୍ଷେତ୍ରରେ ଉପରିଷ୍ଠ ଅଫିସର ବା କର୍ମଚାରୀ ମହଲରେ ଆପଣ ପ୍ରଶଂସା ଭାଜନ ହୋଇପାରିବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ ଉପରିଷ୍ଠ ଅଫିସର ଆପଣଙ୍କର ଫର୍ କାର୍ଯ୍ୟ କରିବାରୁ ଆପଣଙ୍କ ଚାକିରୀର ଅଗ୍ରଗତି ହେବ ସମସ୍ତ ସ୍ଥାୟୀ ସୁବିଧା ପ୍ରାପ୍ତ ହୋଇପାରିବ ଅଥବା ଆପଣ ଯଦି କୌଣସି ରାଜନୈତିକ କ୍ଷେତ୍ରରେ ନେତାବର୍ଗମାନଙ୍କୁ ଆପଣ ଏହି ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରନ୍ତି ତେବେ କୌଣସି ନେତା ମଧ୍ୟ ଆପଣଙ୍କର ଆବଶ୍ୟକତା ସ୍ୱୀକାର କରିକିରି ବିଭିନ୍ନ ସୁଖ ସୁବିଧା ପ୍ରାପ୍ତ ହୋଇପାରିବ तेब महान मोहिनी बीज मंत्री को आपण मह सेयार करने पूर्व क्षुद्र नवेदन जदि आज प्रथम बार करेल पात्र कंटेन्टर आपंप रुचि रो तेज चेल कड़े थोड़ा लाल कलर सब्सक्राइब बटन क्लिक कर बेल आइकनु क्लिक करें अल्ल नोटिफिकेसन क्लिक कर चेलटू सब्सक्राइब करें जितने तंत्र मंत्र भिड गुड़ी अपलोड करू तर्वप्रथम नोटिफिकेसन आपे पहुंचे और से सब कु सर्वर डोर देखिकी কিছু জ্ঞান আহৰণ কৰি পাৰিব তে ফ্ৰেণ্ডছ এবাৰ আচোন নজৰ পকেবা এই শক্তিশালী মোহনী বীজ মন্ত্ৰৰ স্বৰূপ আৰু ব্যৱহাৰ সম্পৰ্কৰে যাৰ সম্পাদন ফলৰে কি যে কোনো নাৰী পুৰুষেৰে তন্ত্ৰুক্ত সমন শক্তি সৃষ্টি হৈ থাকে যা তাৰ আপোনাৰ আশা কৰোঁ তা আপোনাক শীঘ্ৰ প্ৰাফ্ হৈ থাকে আপোনাৰ এই ক্ৰিয়াটি যে কোন দিন যে কোন সময় কৰি পাৰিব নিৰ্দিষ্ট সময় তেতিবাৰ নক্ষত্ৰ আৱশ্যক নাই তে যে আপোনাৰ ইয়াক প্ৰয়োগ কৰোঁ সেইবাবে ତାଙ୍କର ସ୍ମୃତି ବହୁଳ ସମୟରେ ହିଁ କରିବା ଉଚିତ ଅର୍ଥାତ୍ ଯେତେବେଳେ ସେ ଆପଣଙ୍କର ବେଶୀ ମନେ ପଡ଼ୁଥିବେ ଆପଣ ତାଙ୍କୁ ବେଶୀ ହରାଇଲା ଭଳି ଅନୁଭୂତ ହେଉଥିବ ସେହି ସମୟରେ ଆପଣମାନେ ଏହି ପ୍ରୟୋଗଟିକୁ କଲେ ଚମତ୍କାର ଫଳ ଦେବ ତେବେ ଏହି ସରଳ ବସିକଣ ପ୍ରୟୋଗଟିକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ମୁଖ୍ୟତଃ ପାଞ୍ଚ ଗୋଟିଏ ଜିନିଷର ଆବଶ୍ୟକ ଯାହାକି ମାତ୍ର ପାଞ୍ଚରୁ ଦଶ ଟଙ୍କା ମଧ୍ୟରେ ଆପଣ ଏଇ ପାଞ୍ଚ ଗୋଟିଏ ଜିନିଷକୁ ସଂଗ୍ରହ କରିପାରିବେ ପ୍ରଥମତଃ ଏକ ଲାଲ୍ କପଡ଼ା ଦରକାର ଯାହାକି ସମ୍ପୂର୍ଣ୍ଣ ଭାବରେ ନୂଆ ହେଇଥିବ ଚାଖେନ ଅନୁସାରେ ଏକ ଲାଲ କପଡ଼ାକୁ ସଂଗ୍ରହ କରିବେ ଲାଲ ରୁମାଲଟିଏ ନେଇଆସିଲେ ମଧ୍ୟ ଚଳିବ କିମ୍ବା ସାଲୁ କପଡ଼ା ଯାହାକି ପୂଜା ସାମଗ୍ରୀ ଦୋକାନରେ ଟଙ୍କା ଦୁଇ ଟଙ୍କା ମୂଲ୍ୟରେ ମିଳିବ ସେହିଭଳି ଏକ ଲାଲ୍ କପଡ଼ାକୁ ଆପଣମାନେ ସଂଗ୍ରହ କରିବେ ଏହାକୁ ସଂଗ୍ରହ କରିକିରି ଯେକୌଣସି ଦିନ ଯେକୌଣସି ସମୟରେ ତାଙ୍କ କଥା ଆପଣଙ୍କର ବେଶୀ ବେଶୀ ମନେ ପଡ଼ୁଥିବ ସେହିଭଳି ମୁହୂର୍ତ୍ତରେ ଗୋଡ଼ ହାତ ମୁହଁ ଧୋଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଏକ ଲାଲ ଆସନ ପକାଇକରି ଆପଣମାନେ ବସିବେ ଏବଂ ସାମ୍ନାରେ ଏହି ଲାଲ କପଡ଼ାଟିକୁ ରଖିବେ ଯାହାଟା ଆପଣ କ୍ରୟ କରିଛନ୍ତି ଇଏ ହେଲା ପ୍ରଥମ ସାମଗ୍ରୀ ଦ୍ୱିତୀୟ ସାମଗ୍ରୀ ହେଉଛି ଆପଣଙ୍କର ଦକ୍ଷିଣ ହସ୍ତ ମୁଠାରେ ଏକ ମୁଠା ଅରୁଆ ଚାଉଳକୁ ଆଣିବେ ଯାହାକି ସମ୍ପୂର୍ଣ୍ଣ ଅକ୍ଷତ ଥିବ ଅର୍ଥାତ୍ କୌଣସି ଖଣ୍ଡିଆ ଖାବରା ଅରୁଆ ଚାଉଳରେ ନଥିବ ଗୋଟିଏ ଗୋଟିଏ ଚାଉଳ আপোনাৰ নিজৰ দক্ষিণ হস্তৰে একমুঠা আনিকিৰি লা কপডা উপৰি থৈবে ইতিয়গ তৃতীয় সামগ্ৰী ৰ'ক আপোনাৰ সেই থৈ সাৰ গোটেই টংকিয়া মুদ্ৰা যে কোনো বৰ্ষৰ হৈ থাকে আপোনাৰ গোটেই টংকিয়ীয়া মুদ্ৰা আনিকিৰি তাৰিখে থৈবে ইয়ে গ'ল তিনি নম্বৰ সামগ্ৰী চতুৰ্থ সামগ্ৰী ৰব গোটেই গোটিকি গু যা আপোনাৰ ঘৰে হোৱেত থাই পাৰে কি পূজা সামগ্ৰী দোকানৰ কি আনিব আ সেই টংকিয়ি মুদ্ৰা উপেৰে ৰখিব পঞ্চমগ্ৰী ଯାହାଟା ହେଉଛି ସେଇଟା ହେଉଛି ଆପଣଙ୍କର ହଳଦିଆ ସିନ୍ଦୁର ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ ଅଂସାରୀ ଭାଇ ପୁଟୁଳି ବଣିକା ଦୋକାନରେ ମିଳିବ ଆପଣ ସେଠାରୁ ହଳଦିଆ ସିନ୍ଦୁରକୁ ସଂଗ୍ରହ କରିବେ ସାଧାରଣତଃ ସିନ୍ଦୁର କହିଲେ ଲୋକମାନେ ଲାଲ ସିନ୍ଦୁରକୁ ବୁଝିଥାନ୍ତି ମାତ୍ର ପୂଜା କାର୍ଯ୍ୟରେ ଏକ ହଳଦିଆ ସିନ୍ଦୁରର ବ୍ୟବହାର ହୁଏ ଆପଣ ତାଙ୍କ ପାଖରୁ ଏକ ହଳଦିଆ ସିନ୍ଦୁରର ଡବା କିଣିକି ଆଣିବେ ଏ କ୍ଷେତ୍ରରେ ସେତିକି ଆପଣମାନେ ସଂଗ୍ରହ କରିବେ ଏବଂ ସେହି ଗୁଆ ଉପରେ ଆପଣ ଏଇ ହଳଦିଆ ସିନ୍ଦୁରକୁ ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ଯାହାକି ଆପଣଙ୍କର ତର୍ଜନୀ ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳିର ମଧ୍ୟମ ସ୍ଥଳରେ ଅଛି ସେହି ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ସହାୟତାରେ ଆପଣ ସେହି ହଳଦିଆ ସିନ୍ଦୁର ଡବାରେ ଟିପ ଲଗାଇକରି ଟିପେ ଟିପେପ ନେଇକିରି ସେ ଗୁଆ ଉପରେ ଲଗାଇବେ ଏବଂ ପ୍ରତ୍ୟେକ ଥର ହଳଦିଆ ସିନ୍ଦୁର ଲଗାଇଲାବେଳେ ଏ ଯେଉଁ ମୋହିନୀ ବିଜୁ ମନ୍ତ୍ରକୁ କହୁଛି ଆପଣ ସେଇଠି ଏକ ଶହ ଆଠ ବାର ଉଚ୍ଚିତ କରିବେ ଅର୍ଥାତ୍ ଗୋଟେ ଥର ସିନ୍ଦୁର ସେଟ୍ ନେଇକି ଲଗାଇବେ ଗୁଆ ଉପରେ ଏବଂ ଏହି ମୋହିନୀ ବିଜୁ ମନ୍ତ୍ରଟିକୁ ସେଇଠୁ ଉତ୍ସାହିତ କରିବେ ମୋହିନୀ ବିଜୁ ମନ୍ତ୍ର ରହୁଛି ଆପଣଙ୍କର କ୍ଲିମ୍ ତେବେ ଯେତେବେଳେ ଅରୁଆ ଚାଉଳ ଆପଣମାନେ ସେହି କପଡ଼ା ଉପରେ ରଖିଲେ ପ୍ରଥମତଃ ଯେତେବେଳେ ଆପଣ ଲାଲ କପଡ଼ାକୁ ବିଛାଇଲେ ଏବଂ ତାପରେ ମୁଠାଏ ଅରୁଆ ଚାଉଳ ରଖିଲେ ଅକ୍ଷତ ଅରୁଆ ଚାଉଳ ସେତେବେଳେ ক্রিম বীজ মন্ত্রকে আপনার সেটি তিনথর প্রথমে উচ্চারিত করে দেওয়ার অ্রিম তো ফলা দীর্ঘিকার অনুসার ক্রিম আপনি ক্রিম বীজ মন্ত্র তিন তিনথর উচ্চারিত করথি এবং অরুয়া চৌল রাখিলা পরে আপনার তাপরে তো এই টঙ্কি মুদ্রাটি রখিল এবং তাপরে এই গুয়াটি রখিলে। গুৱা ৰখিপৰা যি হলদি সিন্দুৰক আপোনাৰ সেইটি একশ আঠৰ তাৰ উপৰি আপুনি টিপে টিপে লগাইবাৰ সেই প্ৰত্যেক থৰ লগৈ প্ৰত্যেক থৰ ক্লিম বীজ মন্ত্ৰ আপোনাৰ উৎসাহিত কৰোঁ ক্লিম কল ফলা দীৰ্ঘকাৰ অনুসাৰ কিম যা কি প্ৰভু শ্ৰীকৃষ্ণৰ মূল বীজ মন্ত্ৰ অটে এইভাৱে আপোন ক্লিম শব্দকু সেইটি একশ আঠৰ উচ্চাইশ আঠৰ হলদি সিন্দুৰক নেকি গু উপেৰে লগাইবে এতিয়া আপোনাৰ ধ্যানস্থ হৈ কাী আৰু প্ৰভু শ্ৰীকৃষ্ণ মনে মনে স্মৰণ কৰোঁ আপোনালোকৰ এই ক্ৰিয়াৰ সফলতা পাই সম্পত্ত নাৰী বা পুৰুষ যাওঁক আপোনাৰ এই ক্ৰিয়াৰে সামিল কৰি বেছি মনে পঢ়ুবা সময়ত আপোনাৰ ইয়াতে নিশ্চিতভাৱে চমৎকাৰ ঘটিব যদি সেইভাৱে কোনো অন্য়হূৰ্তেৰে কৰি যে আপোনাৰ বেছি মনে পঢ়া ত এই ক্ৰিয়া কৰিব পূৰ্বে টিকে ধান হৈ যিব যা দ্বাৰা তাৰ স্মৃতি আপোনাৰ মানস পটক তীৱভাৱে দংশিত কৰিব লাগিব আৰু আপোনাৰ চটা পট এই ক্রিয়াটিকে সম্পাদন করবে যা দ্বারা এই ক্রিয়ার অত্যন্ত চমৎকার ফল ঘটবে এবার এই এইভাবে এত করেসারা পরে তাকে গোটে পুটু হিসাবে বাঁধি দেবে অর্থাৎ আপনার সেই যে কপড়া ভিতরে অরুয়া চৌল টঙ্কিকিয়া মুদ্রা গুয়া এবং সিদুর সবুজ তাকে আপনার এক পুটু হিসাবে বাঁধি দেবে বাধিদেকি আপনার যে ঘর আছে সেই স্থানের সে পর্যন্ত সেপর্যন্ত যে পর্যন্ত। ସେ ଆପଣଙ୍କ ସହ ମିଳନ ନ ହୋଇଛନ୍ତି ଆପଣଙ୍କର ଯାହା ଅଭିଷ୍ଟ ତାଙ୍କ ପ୍ରତି ଅଛି ତାହା ପୂର୍ଣ୍ଣ ନ ହୋଇଛି ଯେତେବେଳେ ଅଭିଷ୍ଟଟି ଆପଣଙ୍କର ପୂର୍ଣ୍ଣ ହୋଇ ଆସୁଛି ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ସହ ମିଳନ ହୋଇଯାଉଛନ୍ତି ସେତେବେଳେ ପୂଜା ଘରୁ ଏ ସମସ୍ତ ଜିନିଷକୁ କାଢ଼ି ଆଣିବେ ସେ ଯେଉଁ ଟଙ୍କିକିଆ ମୁଦ୍ରାଟି ଅଛି ତା ଦେହରେ ଆଉ କିଛି ପଇସା ମିଶାଇକରି ଆପଣଙ୍କ ଯିଏ ଅଧିଷ୍ଟାତ୍ରା ଦେବ ବା ଦେବୀ ଅଛନ୍ତି ଯାହାକୁ ଆପଣ ଭକ୍ତି କରନ୍ତି ତାଙ୍କ ପାଖରେ ଆପଣ ନେଇକିରି କିଛି ଭୋଗରାଗ କରିଦେବେ ଦୀପ ପ୍ରଦର୍ଶନ କରିଦେବେ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲିକରି ଏକଥା ଜଣେଇକିରି ଆସିବେ ଏବଂ ଯଦି ପାରନ୍ତି କିଛି ବାଳକ ଏବଂ ବାଳିକାମାନଙ୍କୁ ଆପଣ ଖାଦ୍ୟ ଖୁଆଇ ଦେବେ ବା ସେତିକି ଏବଂ ଏହି ଯେଉଁ ଅବଶିଷ୍ଟ ଜିନିଷ ରହିଲା ଆପଣଙ୍କର କପଡ଼ା ଅରୁଆ ଚାଉଳ ଗୁଆ ଏବଂ ଏହି ଅବଶିଷ୍ଟ ବଳକା ସିନ୍ଦୁର ତାକୁ ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରିଦେଇକିରି ଆସିବେ ଏ କ୍ରିୟାଟିକୁ କରନ୍ତୁ ଯେଉଁଭଳି ପ୍ରକୃତିର ନାରୀ ବା ପୁରୁଷ ହୋଇଥାନ୍ତୁ ଯେଭଳି ଲୁହା ଭଳି ଶକ୍ତ ହୋଇଥାନ୍ତୁ ଆପଣଙ୍କ ପାଖରେ ଯେଉଁ ଅମୋଘ ଚୁମ୍ବକୀୟ ବଶୀକରଣ ଶକ୍ତିର ଏହି କ୍ରିୟାଟିକୁ କଲେ ସେ ଯେତେ ଦୂରରେ ଥାଆନ୍ତୁ ପଛକେ ସେ ଆପଣଙ୍କ ପାଖକୁ ଟାଣିକିରି ଆଣିବ ହିଁ ଆଣିବ ମନରେ ବିଶ୍ୱାସ ଥିଲେ ଭକ୍ତି ଥିଲେ ଏବଂ ଏହିଭଳି ତନ୍ତ୍ରୋକ୍ତ ମନ୍ତ୍ରୋକ୍ତ କ୍ରିୟା ପ୍ରତି ଆପଣଙ୍କ ଭିତରେ ସେଭଳି ସ୍ନେହ ଶ୍ରଦ୍ଧାଭାବ ଥିଲେ ନିଶ୍ଚିତ ଗୋଟିଏ ଥରେ ହିଁ ଆପଣ ସଫଳ ହେବେ আপোনাৰ সফল হুন্তু নিজৰ প্ৰেমময় জীৱনক ৰংগীন কৰোঁ ভিডিঅ'টো নিজে দেখা সে সে সাংসাথী মহলে যথেষ্ট মাত্ৰ চেয়াৰ কৰোঁ যে ভৰিলিকি কাহাৰ উপকাৰ হৈ পাৰিব আপোনাৰ স্বয়ং উপকাৰ সংগঠিত হ'ব ভিডিঅ'ৰ ক্ষুদ্ৰ পৰিস্থিতি মধ্য মতে এই বিদায় দিয়ন্তু পুনি আপোনালোকে দেখা পাওঁ এইভাৱে শিক্ষণীয় ভিডিঅ'ৰে সপৰ্ণ দৰ্শক বন্ধু আপোনালোকে মংলবাৰ কৃপাৰ ভাল লৈ ৰচি সবন্তু শুখিন সৰ্বচন্তু নিৰাময়া সৰ্বভদ্ৰ আনি পচন্তু মা কস্তি দুগবাগ ভৱেৎ ওং শা ঔং শাতি Pong Santi, Namaskar.